କଟକ ସହରର ଛତ୍ରବଜାର ପରିବା ମାର୍କେଟ ନିକଟରେ ଥିବା ଏକ ଅର୍ଦ୍ଧନିର୍ମିତ ପୋଲ ଭୁଶୁଡ଼ି ପଡ଼ିଛି। ଆଜି ସନ୍ଧ୍ୟାରେ ମାଟି ଅତଡ଼ା ଖସିଯିବାରୁ ଏଭଳି ଅଘଟଣ ଘଟିଛି। ପୋଲ ନିକଟ ପୁରୁଣା କାନ୍ଥ ଭୁଶୁଡ଼ି ଯିବାରୁ ମାଟି ଅତଡ଼ା ଖସିଯାଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏହି ରାସ୍ତାରେ ଏବେ ଯାତାୟାତ ପ୍ରଭାବିତ ହୋଇଛି। ସୂଚନା ଅନୁସାରେ ଛତ୍ରବଜାରରୁ ମାଲଗୋଦାମ ସଂଯୋଗ କରୁଥିବା ନିର୍ମାଣାଧୀନ ପୋଲ ଆଜି ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣା ସମୟରେ କିଛି ଶ୍ରମିକ କାମ କରୁଥିଲେ, ହଠାତ୍ ପୋଲ ନିକଟରେ ମାଟି ଅତଡ଼ା ଖସିଯିବାରୁ ଶ୍ରମିକମାନେ ଫସିଯାଇଥିଲେ। ସୂଚନା ମିଳିବା ପରେ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲା। ଘଟଣାସ୍ଥଳରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଧିକ ଲୋକ ଫସିଥିବା ଅନୁମାନ କରାଯାଉଛି। ଉଦ୍ଧାର କରାଯାଇଥିବା ଲୋକକୁ ସ୍ଥାନୀୟ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମାଟି ତଳେ ଆହୁରି କିଛି ଲୋକ ଚାପି ହୋଇଛନ୍ତି କି ନାହିଁ ତାହା ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଜଣାପଡ଼ିବ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କିଛି ଲୋକ ଆହତ ହୋଇଥିବା ସୂଚନା ରହିଛି। ତେବେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି ଘଟଣାର ବିଧିବଦ୍ଧ ଭାବେ ତଦନ୍ତ କରାଯିବ। ଚାଳନା କରିନାହାନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୀବନ ଚାଲିଗଲା, ନିଶ୍ଚିନ୍ତ ଭାବରେ କାମ ହେଉଛି, ରାସ୍ତା ବନ୍ଧର ଆବଶ୍ୟକ ଥିଲା ନା ନାହିଁ, ବାଲିପାଟା ମୁଁ ଏସ୍ସି ଆରମ୍ଭିକ ସେବାରେ ଆଲୋଚନା କରୁଥିଲି। ଯାହା ଜଣାପଡ଼ୁଛି, ଯେହେତୁ ମାଟି ଧସିବାରୁ ଏହି ଦୁର୍ଘଟଣା ଘଟିଛି। ମାଟି ଧସିବା ଗୋଟେ ଅନ୍ୟ କିନ୍ତୁ ପ୍ରିକସନ ହେବା ଆବଶ୍ୟକ ଥିଲା ନା ନାହିଁ, ଯେହେତୁ ଲୋକମାନେ ଘଟେଇବାର ଥିଲା, ଗୋଟିଏ କନଷ୍ଟ୍ରକ୍ସନ କାମ କରୁଛନ୍ତି, ତାପରେ ନିୟୋଜିତ ଅଛନ୍ତି, ଘଟେଇବାର ଥିଲା, ହୁଏତ ଜୀବନ ଜାଣିଥିଲା, ବାଲିବସ୍ତା ଶୋଇଥିଲେ, ହୁଏତ ସେ ମାଟି ଧରିଥିଲେ। ଶୁଣିବା ପାଇଁ ପାଉଛୁ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ ତାଙ୍କର ଷ୍ଟାଫ୍ ମାନେ ଦୁଇ ଜଣଙ୍କର ଜୀବନ ତାଙ୍କର ମୃତ୍ୟୁବରଣ ହୋଇଛି, ନିହାତି ଦୁଃଖ ଘଟଣା, କେବେ ବି ସେ ଲସ୍କୁ ଭରି ହେବ ନାହିଁ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି, ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଥିବେ, ଯେଉଁମାନେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରିନଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ ସକାଳ ଖବର।